ହଇ ନା ହଇ ହିସାବ ନା କରିବେ ବାକି ଖୋଲୁଛି ତ ଟିକେ ବେଲେ ଟିକେ ଡର ଲାଗୁଛି ନା ତମକେ ମ୍ୟାକ୍ସିମମ୍ 100 ଫୁଟ ଖଣ୍ଡେ ଥିବା ତନକେ ଏଇଟା ତନକେ ଅଛେ ପୁରା ସିଆଡ଼ ଯାଇଛି ସିଆଡ଼କେ ସେ ଏଇଟା ସେଟା ଯାଇଛି ସେ ହେ ଆଉ ଏଇଟା ଆମେ ଗାଧୁ ଝୁଡ଼ା ଝୁଡ଼ାଟେ ଅଛେ ଏଇଟା ଯେନ୍ତା ମୁଁ କହିଗଲିନୁ ସେଟା ଏବେ ଝୁଡ଼ାରେ ଗାଧନ ବି ଭିତରେ ନିକିଲି ଆଉ ବାହାରି ଭିତରୁ ବାହାରସନ୍ ୱେଟ୍ କର ଟିକେ ମୁଇଁ ଛଲୁଛେ ମୋତେ ଏଇଟା ତାପରେ ମୁଁ ୟୁଟ୍ୟୁବ୍ କଲି କାହିଁ ବେଲେ ବହୁତ ପ୍ୟାନ୍ ଅଛେ ଏଇଟା ପ୍ୟାନ୍ ପଡ଼ୁଛି ଏଇଟା ଏଇଟା ବହୁତ ଏନ୍ତା ପ୍ୟାନ୍ ପଡ଼ୁଛି ପୁରା ବହୁତ ଡର ଲାଗୁଛି ମୁଁ ଦେଖ ହେଲେ ଏଇଟା ପ୍ୟାନ୍ ପଡ଼ୁଛି ଏଇଟା ଏଇଟା ବହୁତ ଯିବାର ଲାଗି ମନ ଲାଗୁଛି ବହୁତ ଉପରୁ ପ୍ୟାନ୍ ପଡ଼ୁଛି ଏଇ ଯେଉଁଠି ନାଇଁ କହ ହେଲା ଲାଗୁଛି ଦେଖ ଆସିଲେ ଏଇଟା ମୋର ଭାଲି ମାନେ ଏଇଟା ଆଇଛନ୍ ଏବେ ଏଇଟା ଫଟୋ ପୋଷ୍ଟ ଦେଉଛନ୍ ଆଉ ଏଇଟା ମୋ ନାନୀ ଏଇଟା ଫଟୋଟେ ଘିଚୁଛି ଏଇଟା ଏଇଟା ବହୁତ ଏଇଟା ଅଛେ ମୋର ବାଲଟା ଟିକେ ମଜା ସୁଜା ହେଇଛି କାଁ କର୍ମା ଏଇଟା ମୋର ବହୁତ ଏ ଏଇଟା ନା କାଧ ବୋଇଲେ ଖାଲି ଏଇନ ଫଟୋ ହେଉଛନ୍ ଖାଲି ନେକ୍ସଟ ଏଇଟା ଇନ ଗୋଟେ ଫଟୋଗ୍ରାଫି ଚାଲିଛେ ଏଇଟା ନାରାୟଣ ଏଇଟା ଇନ ଫଟୋ ହେଉଛନ୍ ଏଇଟା ଆଉ ଏଇଟା ମେନ୍ ଗୋଟେ ଫଟୋ ହେବା ଭିତରେ ଭିତରେ ଯାଉଛେ ଦେଖ ଏଇଟା ଏବେ ଏଇଟା ଫଟୋ ହେବା ଭିତରେ ନା ଯା ବହୁତ ଗାଡ଼ି ହେଉଛେ କୁମ୍ଭୀର ହେବାର ବି ସମ୍ଭାବନା ଥିସି ବହୁତ ବଢ଼ିଆ ଲାଗୁଛି ଦେଖ ଉପରେ ସେ ଦେଖ ପାଇଁ ପଡ଼ିଯିବ ୱାଓ ସେ ବିଶୁ ନଜାରା ତ ମୁଁ ଟିକେ ବନ୍ଦ କରୁଛେ ଫେର୍ ମୁଁ ଟିକେ ଗାଧି ତାହେଲେ ସାରା ଫେର୍ ଗୋଟେ ବ୍ଲଗ୍ ବନେଇକରି ମୁଇଁ ଆପଣଙ୍କୁ ଛାଡ଼ିଦେବି ବସି ନେଇଛନ୍ ତୁ ନା ବସି ନେଇଛନ୍ ଘରେ ଝର୍ଣ୍ଣାଟେ ଅଛେ କି ପାଞ୍ଚ ଦିନ ଗାଧବାର ଲାଗି ଏତେ ମନ ଲାଗୁଛେ ବାହାରବାର ଲାଗି ଭଲ ନା ଲାଗ୍ବା ଆର୍ ଯାହାର ପିଠି ଆଡ଼େ ପିଠି ପିଠା ଖୁଜଉଥିବା ସେମାନେ ଆପଣ କହୁଛନ୍ ପୁରା ମାନେ ଥେରାପି ବୋଲି କାମ କରୁଛେ ବୋଲି କାମ କରିବା ମନ କାନ୍ଦି ଦେଖଉଥିବା ଯେନ୍
ବାହାରର ଟେନସନ୍ ଜାଣ ଅଛେ ହେନୁ ଘରୁ ଯଦି ଇନକେ ଆଇବେ ଇନୁ ଟେନସନ୍ ଛାଡ଼ିକରି ଯିବେ ହେଲା ଆଉ ସମସ୍ତେ ବୁଲି ଆସୁନ୍ ହେଲା ଆଉ ତାକେ ଟିକେ ଡେଭଲପ୍ କରବା ଲାଗି ଆମେ ମାନେ ହେଲା କଦମ ଉଠାବାର କଥା ସରକାରକେ ବି କହିବାର କଥା କିଛି କିଛି କରୁ ବୋଲିକରି।